ପଞ୍ଚାୟତ କାର୍ଯ୍ୟାଳୟ ନିର୍ମାଣ ଚିନ୍ତା, ସାତ ବର୍ଷ ପରେ ବି ଆରମ୍ଭ ହୋଇନି କାର୍ଯ୍ୟ। ଜମି ଚିହ୍ନଟ ସହ ସରିଛି ନିଯୁକ୍ତି ପ୍ରକ୍ରିୟା, ଜବରଦଖଲକାରୀଙ୍କ ପାଇଁ ଅଟକିଛି କାର୍ଯ୍ୟ। 2015 ରେ ଖୋର୍ଦ୍ଧା ନିରାକାରପୁରଠାରୁ ଅଲଗା ହୋଇ ଗଠନ ହୋଇଥିଲା ଡିଆ ପଞ୍ଚାୟତ। ତେବେ ପଞ୍ଚାୟତ ଗଠନର ସାତ ବର୍ଷ ପରେ ବି ହୋଇପାରିନି କାର୍ଯ୍ୟାଳୟ। ପଞ୍ଚାୟତ କାର୍ଯ୍ୟାଳୟ ପାଇଁ ଜମି ଚିହ୍ନଟ ହୋଇଛି, ପିଅନ ଯୋଗାଣ ସହାୟକ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀ ନିଯୁକ୍ତି ପାଇଛନ୍ତି। ସରକାରଙ୍କ ତହବିଲରେ 75 ଲକ୍ଷ ଟଙ୍କା ଅନୁଦାନ ଗଚ୍ଛିତ ମଧ୍ୟ ରହିଛି, ହେଲେ କାର୍ଯ୍ୟ ଆରମ୍ଭ ହୋଇପାରୁନି। ଏହାରି ଭିତରେ 2 ପଞ୍ଚାୟତ ନିର୍ବାଚନ ସରିଲାଣି, ହେଲେ ଟିଆ ପଞ୍ଚାୟତର ଲୋକେ ପଞ୍ଚାୟତର ସୁବିଧା ପାଇପାରୁନାହାନ୍ତି। ଚାଉଳ ଓ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଲୋକଙ୍କୁ ଯିବାକୁ ପଡ଼ୁଛି 4 କିଲୋମିଟର। 6 ବର୍ଷ ହେଇଗଲା ପଞ୍ଚାୟତ ବି ସେ ହେଇପାରୁନି। ଆମେ ନିରାକାରପୁର ପଞ୍ଚାୟତ ପିସିର ଗୋଟେ ଖଣ୍ଡିଆ ଘରେ ଆମ ପଞ୍ଚାୟତ ବି ସେ କାମ ଚାଲୁଛି, ଆଉ ଏଥିପାଇଁ ପ୍ରଶାସନ ଦାୟୀ କି ସରପଞ୍ଚ ଦାୟୀ ଆମେ ଏପର୍ଯ୍ୟନ୍ତ ବି ବୁଝିପାରୁନୁ। ତେଣୁ ପ୍ରଶାସନ ପାଖରେ ଆମର ଆବେଦନ, ଅଭିଯୋଗ ମାନେ ଦାବି ବି ଜଣାଉଛୁ, ଯଦି ସରକାରଙ୍କ ତରଫରୁ ସବୁ ସୁବିଧା ସୁଯୋଗ ପଇସା ହେଇଛି, କ'ଣ ପାଇଁ କରାଯାଇ ନାହିଁ? ତେଣୁ ଯଦି 15 ଦିନ ଭିତରେ ଏ କାର୍ଯ୍ୟ କରା ନଯାଏ ତାହେଲେ ଗୋଟେ ଜନଅସନ୍ତୋଷ ଦେଖାଦେବ, ଏଥିରେ ସନ୍ଦେହ ନାହିଁ। ନୂତନ ପଞ୍ଚାୟତ ଗୃହ ନିହାତି ଜରୁରୀ ଦରକାର, କାହିଁକିନା ଆମେ ଯେହେତୁ ଆମର ନୂତନ ପଞ୍ଚାୟତ ଗଠିତ ହେଲା, ଆଉ ଆମେ ବର୍ତ୍ତମାନ ନିରାପଦ ପଞ୍ଚାୟତ 7 ବର୍ଷ ମାନେ ବାରମ୍ବାର ଦୌଡ଼ୁଛୁ। ଆମର ଗୃହ ମାନେ ଜାଗା ଚିହ୍ନଟ ହୋଇ ଗୃହ ନିର୍ମାଣ ନ ହୋଇପାରିବା ସତ୍ତ୍ୱେ ଆମର ବୃଦ୍ଧ ବୃଦ୍ଧା ଯେଉଁମାନେ ଅସହାୟ ଛୋଟା ବିକଳାଙ୍ଗ ସେମାନେ ଭତ୍ତା ଖଣ୍ଡ ପାଇଁ ବହୁତ ମାନେ ରେଳ ଲାଇନ୍ ଅତିକ୍ରମ କରିକିରି ଆସିବା ଆସି ବହୁତ କଷ୍ଟ। ପଞ୍ଚାୟତରେ ମିଶନ ଶକ୍ତି ଗୃହ ନିର୍ମାଣ ପାଇଁ ମଧ୍ୟ ଅନୁଦାନ ଆସିଛି, କିନ୍ତୁ ଏଯାଏଁ ମାଟି ଛୁଇଁ ବି ପଡ଼ିନାହିଁ। ପଞ୍ଚାୟତ ଗଠନ ହୋଇଥିଲେ ମଧ୍ୟ ଏଠାରେ ସରକାରୀ ଉଚ୍ଚ ବିଦ୍ୟାଳୟ, ଖେଳ ପଡ଼ିଆ ଓ ରାସ୍ତାଘାଟର ବିକାଶ ହୋଇନି। ତେବେ କିଛି ଜବରଦଖଲକାରୀଙ୍କ ପାଇଁ ପଞ୍ଚାୟତ କାର୍ଯ୍ୟାଳୟ ନିର୍ମାଣରେ ବିଳମ୍ବ ହେଉଥିବା କହିଛନ୍ତି ଟାଙ୍ଗୀ ବ୍ଲକ ଉପାଧ୍ୟକ୍ଷ। ଅନ୍ୟପଟେ ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ। ରାଜସ୍ୱ ବିଭାଗ ଟାଙ୍ଗୀ ଏବଂ ଜିଲ୍ଲାପାଳ ଖୋର୍ଦ୍ଧାକୁ ଆମେ ଅନୁରୋଧ କରୁଛୁ, ତୁରନ୍ତ ଏଇ ସ୍ଥିରୀକୃତ ଜାଗା ଡିଆ ପଞ୍ଚାୟତ ପାଇଁ ଯେଉଁ ସ୍ଥିରୀକୃତ ଜାଗା ହେଇଛି ତାର ଚିହ୍ନଟ କରାଯାଉ, ସରକାରୀ ମାପୁଣି ଆଣିକି ମାପଚୁପ କରାଯାଉ ଓ ମାପଚୁପ କରିବାକୁ ପଞ୍ଚାୟତକୁ ହ୍ୟାଣ୍ଡ ଓଭର କରି ତୁରନ୍ତ ନିହାତି ପକ୍ଷେ ଏଠି ପଞ୍ଚାୟତ ଅଫିସ୍ ହେବା ଦରକାର। ବର୍ତ୍ତମାନ ଆମର ବହୁତ ଜଲ୍ଦି ତାର କାର୍ଯ୍ୟ ଷ୍ଟାର୍ଟ ହେବ, ଅଲରେଡ଼ି ଆମେ ସବୁ ଷ୍ଟେପ୍ସ ନେଇସାରିଛୁ, ଆଉ ହୋପ୍ଫୁଲି ବହୁତ ଜଲ୍ଦି ବି ସରିବ। ନୂତନ ଗ୍ରାମ ପଞ୍ଚାୟତ ଗଠନକୁ ପୁରିଲା 7 ବର୍ଷ, ହେଲେ ଏହି 7 ବର୍ଷ ମଧ୍ୟରେ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ନିର୍ମାଣ ହୋଇପାରିଲା ନାହିଁ, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଡିଆ ପଞ୍ଚାୟତର ଗ୍ରାମବାସୀ। ଅନ୍ୟପଟେ ବିଡିଓ ଦେଇଛନ୍ତି ପ୍ରତିଶ୍ରୁତି, ଖୁବ୍ ଶୀଘ୍ର ପଞ୍ଚାୟତ କାର୍ଯ୍ୟାଳୟ ନିର୍ମାଣ ହେବ। ଦେଖାଯାଉ ବିଡିଓଙ୍କର ପ୍ରତିଶ୍ରୁତି କେବେ ହେଉଛି କାର୍ଯ୍ୟକାରୀ, ତା ଉପରେ ରହିବ ଆମର ନଜର। ଖୋର୍ଦ୍ଧା ଡିଆ ଗ୍ରାମ ପଞ୍ଚାୟତରୁ ବିକ୍ରମ କେଶରୀ ସାହୁ, ଅର୍ଗସ୍ ନ୍ୟୁଜ୍।